ହାଏ ଏଭ୍ରିୱାନ୍। ଆପଣମାନେ ଯଦି ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କିମ୍ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କମ୍ପ୍ଲିଟଲି ନୂଆ, ଆପଣଙ୍କର କୌଣସି ବି ନଲେଜ୍ ନାହିଁ ଷ୍ଟକ୍ ମାର୍କେଟ ଉପରେ ଆଉ ଆପଣମାନେ ଚାହୁଁଛନ୍ତି କେମିତି ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କିମ୍ବା ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବା ପାଇଁ, ତ ଆମେମାନେ ଆପଣମାନଙ୍କ ପାଇଁ 6 ମାସର ଗୋଟେ କମ୍ପ୍ଲିଟଲି ଗାଇଡ଼ ମ୍ୟାପ୍ ତିଆରି କରିଛୁ, କେମିତି ଆପଣ 6 ମାସ ଭିତରେ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ସମସ୍ତ ଯାହା ବି ନଲେଜ୍ ଦରକାର ଷ୍ଟକ୍ ମାର୍କେଟ ପାଇଁ, ଆପଣ କେମିତି ଶିଖିପାରିବେ ଆଉ 6 ମାସ ଭିତରେ ଗୋଟେ ଭଲ ଇଣ୍ଡିପେଣ୍ଡେଣ୍ଟ ଟ୍ରେଡ଼ର ବନିପାରିବେ। ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କିମ୍ବା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ କିଛି ରିକ୍ୱାରମେଣ୍ଟ ରହିଛି। ପ୍ରଥମ ହେଲା, ଆପଣଙ୍କ ପାଖରେ ଗୋଟେ ଡିମାଟ୍ ଆକାଉଣ୍ଟ ରହିବା ଦରକାର। ଡିମାଟ୍ ଆକାଉଣ୍ଟ ମାନେ କ'ଣ? ଗୋଟେ ମୋବାଇଲ ବେସ୍ଡ ଆପ୍ଲିକେସନ୍, ଯାହା ଥ୍ରୁରେ ଆପଣମାନେ ସେୟାର ମାର୍କେଟରୁ ସେୟାରକୁ ବାଏ କିମ୍ବା ସେଲ୍ କରିପାରିବେ। ମୁଁ ଯଦି ଆପଣଙ୍କୁ ସରଳ ଭାଷାରେ କହିବି, ଜିରୋଧା ହଉ, ଗ୍ରୋ ହଉ, ଆଞ୍ଜେଲ ୱାନ୍, ଆଇସିଆଇସିଆଇ ଡିରେକ୍ଟ, ଯେକୌଣସି ଗୋଟେ ମୋବାଇଲ ବେସ୍ଡ ଆପ୍ଲିକେସନ୍ ଥ୍ରୁରେ ଆପଣ ସେୟାର ମାର୍କେଟରୁ ସେୟାରକୁ କିଣିପାରିବେ କିମ୍ବା ବିକିପାରିବେ। ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ କିଛି ଡକୁମେଣ୍ଟର ଆବଶ୍ୟକ ରହିଛି। ଫାର୍ଷ୍ଟ ଜିନିଷ, ଆପଣଙ୍କ ପାଖରେ ଗୋଟେ ପ୍ୟାନ୍ କାର୍ଡ଼ ରହିବା ଦରକାର। ତ ପ୍ୟାନ୍ କାର୍ଡ଼ ପାଇଁ ଆପଣଙ୍କୁ 18 ବର୍ଷରୁ ଅଧିକ ହେଇଥିବା ଦରକାର। ଯଦି ଆପଣ 18 ବର୍ଷରୁ କମ୍, ଆପଣ ଷ୍ଟକ୍ ମାର୍କେଟ ଉପରେ ଶିଖିବାକୁ ଚାହୁଁଛନ୍ତି, ତ ଆପଣ ଆପଣଙ୍କ ଯେକୌଣସି ଫ୍ୟାମିଲି ମେମ୍ବରଙ୍କ ନାଁରେ ଆପଣ ଗୋଟେ ଆକାଉଣ୍ଟ ଖୋଲିପାରିବେ, ଯାହାର ବୟସ 18 ବର୍ଷରୁ ଅଧିକ। ସେକେଣ୍ଡ ଜିନିଷ, ଆଧାର କାର୍ଡ଼। ଆଧାର କାର୍ଡ଼ କିମ୍ବା ଭୋଟର I D କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଯାହା ବି ହେଉ, କିନ୍ତୁ ଆଧାର କାର୍ଡ଼ ବେଷ୍ଟ ହେବ। ଥାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଆଉ ଗୋଟେ ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ୍ ହେଇଥିବା ଦରକାର। ଏଇଟା କମ୍ପଲସରି। ଫୋର୍ଥରେ ଆପଣଙ୍କୁ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ କାଢ଼ିବାକୁ ପଡ଼ିବ। ତ ଆପଣମାନେ ଆଇଦର ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ତ ତା'ର ମୋବାଇଲ ଆପ୍, ସେ ବ୍ୟାଙ୍କର ମୋବାଇଲ ଆପ୍ ଆପଣ ଡାଉନଲୋଡ଼୍ କରିକି ସେଥିରୁ ଆପଣ କାଢ଼ିପାରିବେ ବ୍ୟାଙ୍କ ଷ୍ଟେଟମେଣ୍ଟକୁ 6 ମାସର। ନହେଲେ ଆପଣ ବ୍ୟାଙ୍କକୁ ଯାଇକି ତାଙ୍କୁ ଆପଣଙ୍କ ଷ୍ଟେଟମେଣ୍ଟ ମାଗି ନେବେ। ତାପରେ ଆପଣଙ୍କୁ ଆପଣଙ୍କ ସିଗ୍ନେଚର୍, ଗୋଟେ ପେନ୍ ପେପର୍ ସିଗ୍ନେଚର୍ କରିକି ତା'ର ଫଟୋ ନେବେ ଆଉ ଲାଇଭ୍ ଫଟୋ। ସେଇଟା ତ ସେତେବେଳେ, ଯେତେବେଳେ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିବେ, ସେଠି ଲାଇଭ୍ ଫଟୋ ଆପଣ ଦେବେ। ଆଉ ଗୋଟେ ଇମେଲ୍ I D. ଯେଉଁ ଇମେଲ୍ ଆଇଡ଼ିଟା ଦେଇଥିବେ, ତା ସେଠିକି ଯେକୌଣସି ଯାହାର ଆପଣ ଡିମାଟ୍ ଆକାଉଣ୍ଟ ଖୋଲିଛନ୍ତି, ସେ ଆପଣଙ୍କୁ ଲଗ୍ଇନ୍ I D ଆଉ ପାସୱାର୍ଡ଼ ସେଠିକି ଆପଣଙ୍କୁ ମେଲ୍ ଆଇଡ଼ିକୁ ପଠାଇଦେବ। ଆଚ୍ଛା, ଯେଉଁମାନଙ୍କର ଯେକୌଣସି ବି ଡକୁମେଣ୍ଟ ଭୁଲ ଅଛି, ତ ଆପଣ ଆଗ ତାକୁ ରେକ୍ଟିଫାଇ କରିନିଅନ୍ତୁ। ଆପଣ ରେକ୍ଟିଫାଇ କରିସାରିଲା ପରେ ଯାଇକି ଆପଣ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ତ ଯେଉଁମାନଙ୍କର ଡିମାଟ୍ ଆକାଉଣ୍ଟ ଅଛି, ତାଙ୍କୁ ଆଉ ଖୋଲିବା ଦରକାର ନାହିଁ। ଯେଉଁମାନଙ୍କର ଡିମାଟ୍ ଆକାଉଣ୍ଟ ନାହିଁ, ମୁଁ ଡେସ୍କ୍ରିପସନ୍ରେ କିଛି ଆପ୍ର ଲିଙ୍କ୍ ଦେଇଦେବି। ଆପଣ ଯାଇକି ସେଠି ଆପଣଙ୍କ ଡିମାଟ୍ ଆକାଉଣ୍ଟ ଖୋଲି ନେବେ। ୱାନ୍ସ ଆପଣ ଡିମାଟ୍ ଆକାଉଣ୍ଟ ପାଇଁ ଯେକୌଣସି ଡକୁମେଣ୍ଟ ଦରକାର, ତାକୁ ରେଡ଼ି କରିସାରିଲା ପରେ, ଡିମାଟ୍ ଆକାଉଣ୍ଟ ଖୋଲି ସାରିଲା ପରେ, ତ ଯଦି ଗୋଟେ ଦିନ ଭିତରେ ଯେକୌଣସି ଆପ୍ରୁ ଆପଣ ଖୋଲିଥିବେ, ଆପଣଙ୍କ ମେଲ୍ ଆଇଡ଼ିକୁ, ଯେଉଁ ମେଲ୍ I D ଦେଇଥିବେ, ସେଠିକି ଆପଣଙ୍କର ଲଗ୍ଇନ୍ I D ଆଉ ପାସୱାର୍ଡ଼ ଆସିଯାଇଥିବ। ତ ଯେତିକିବେଳେ ଆପଣ ସେ ଆପ୍କୁ ଓପନ୍ କରିବେ, ତ ଆପଣଙ୍କୁ ଏମିତି ଗୋଟେ ଦେଖାଯିବ। ତ ସେଥିରେ ଆପଣଙ୍କର ୟୁଜର୍ I D, user name ଆଉ ପାସୱାର୍ଡ଼ ଦେଇକି ତାକୁ ଲଗ୍ଇନ୍ କରିପାରିବେ। ଦେଖ, ଆମେ କେମିତି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କିମ୍ବା ଇନଭେଷ୍ଟମେଣ୍ଟ କେମିତି କରିବା, ଆସନ୍ତୁ ଦେଖିବା। ପ୍ରଥମେ ତ ଆପଣଙ୍କୁ କହିଲି ଡିମାଟ୍ ଆକାଉଣ୍ଟ। ଡିମାଟ୍ ଆକାଉଣ୍ଟ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ତାକୁ ଆପଣ ପ୍ରଥମେ ରେକ୍ଟିଫାଏ କରିକି ଆପଣ ଡିମାଟ୍ ଆକାଉଣ୍ଟ ଓପନ୍ କରିବେ। ତାପରେ କ'ଣ? ଡିମାଟ୍ ଆକାଉଣ୍ଟକୁ ସାଇନ୍ କରିବେ। ପ୍ରିଭିୟସ୍ ପେଜ୍ରେ ମୁଁ ଯେଉଁ ଫଟୋ ଦେଖେଇଲି, ତ ଆପଣଙ୍କ ଇମେଲ୍ ଆଇଡ଼ିକୁ ଆସିଥିବା ଲଗ୍ଇନ୍ I D, password ଦେଇକି ଆପଣ ଡିମାଟ୍ ଆକାଉଣ୍ଟକୁ ସାଇନ୍ ଇନ୍ କରିବେ। ତ ସେଥିକୁ ଯାଇକି ସର୍ଚ୍ଚ କରିକି ଗୋଟେ ଷ୍ଟକ୍କୁ ପିକ୍ କରିବେ। ଆପଣଙ୍କ ଆନାଲିସିସ୍ ଉପରେ ବେଷ୍ଟ ହେଇଥିବା ଦରକାର ସେ ଜିନିଷ। ତ ତାପରେ କ'ଣ କରିବେ କି ଆପଣଙ୍କ ଆକାଉଣ୍ଟରେ ସଫିସିଏଣ୍ଟ ବାଲାନ୍ସ ଥିବା ଦରକାର ସେ ସେୟାରକୁ ବାଏ କିମ୍ବା ସେଲ୍ କରିବା ପାଇଁ। ତାପରେ ବାଏ କିମ୍ବା ସେଲ୍ କରିସାରିଲା ପରେ ତାକୁ ଆପଣ ହୋଲ୍ଡ କରିକି ରଖିପାରିବେ କିମ୍ବା ଆପଣ ସାଥି ଚାହିଁଲେ ବାଏ କରି ତାକୁ ସେଲ୍ କରିପାରିବେ, କିଛି ଅସୁବିଧା ନାହିଁ ସେମିତି। ତ ଇଏ ଥିଲା କମ୍ପ୍ଲିଟଲି ଗାଇଡ଼ କି କେମିତି ଆପଣ ଡିମାଟ୍ ଆକାଉଣ୍ଟର ରିକ୍ୱାରମେଣ୍ଟ କ'ଣ କ'ଣ ରହିଛି, ଡିମାଟ୍ ଆକାଉଣ୍ଟ କେମିତି ଓପନ୍ କରିବା, ଡିମାଟ୍ ଆକାଉଣ୍ଟ ଓପନ୍ କରିସାରିଲା ପରେ କେମିତି ଗୋଟେ ଷ୍ଟକ୍କୁ ବାଇ କିମ୍ବା ସେଲ୍ କରିପାରିବେ ଷ୍ଟକ୍ ମାର୍କେଟରେ। ଯଦି ଆପଣମାନଙ୍କର କିଛି ଅସୁବିଧା ହେଉଛି ଡିମାଟ୍ ଆକାଉଣ୍ଟ ଖୋଲିବାରେ କିମ୍ବା ଡିମାଟ୍ ଆକାଉଣ୍ଟ ଖୋଲିବେ କେମିତି ଜାଣିପାରୁନାହାନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ତ ଆମେମାନେ ଆପ୍ରେ ଗୋଟେ ଭିଡ଼ିଓ ବନେଇଦେବୁ, ଯେକୌଣସି ଆପ୍ ଥ୍ରୁରେ ଗୋଟେ ଆପ୍କୁ ନେଇକି କେମିତି ଡକୁମେଣ୍ଟକୁ ୟୁଜ୍ କରିକି ଆପଣ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ସେକେଣ୍ଡରେ, ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କିମ୍ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କୁ ନଲେଜର ଆବଶ୍ୟକ ରହିଛି। ତ ପ୍ରଥମ ଜିନିଷ କି ଡିମାଟ୍ ଆକାଉଣ୍ଟ ଓପନ୍ ହେଉ କିମ୍ବା ନ ହେଉ, ଆମେ ପ୍ରଥମେ ନଲେଜକୁ ଶିଖିବା। ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟରେ ଟେକ୍ନିକାଲ୍ ଆନାଲିସିସ୍କୁ ଭଲ ଭାବରେ ଆମେ ଶିଖିବା ଷ୍ଟେପ୍ ବାଇ ଷ୍ଟେପ୍। ୱାନ୍ସ ଆମେ 2 ମାସ ଭଲ ଭାବରେ ଟେକ୍ନିକାଲ୍ ଆନାଲିସିସ୍ ଶିଖି ସାରିଲା ପରେ, ସେକେଣ୍ଡ ଆମେ ଗୋଟେ ଡେମୋ ଆକାଉଣ୍ଟ ଖୋଲିବା। ଡେମୋ ଆକାଉଣ୍ଟରେ ଆମେ ପେପର୍ ଟ୍ରେଡ଼ିଂ ଷ୍ଟାର୍ଟ କରିବା। ପେପର୍ ଟ୍ରେଡ଼ିଂରେ ଆମେ କ'ଣ ରିସ୍କ ମ୍ୟାନେଜମେଣ୍ଟ କରିବା, କେମିତି ଶିଖିବା, ପୋଜିସନ୍ ସାଇଜିଂ, ଆମ ମନିକୁ କେମିତି ଆମେ ମ୍ୟାନେଜ୍ କରିପାରୁଛେ, ସେସବୁ ଜିନିଷ ଶିଖିବା। ଆମ ଏଣ୍ଟ୍ରି, ଏକ୍ଜିଟ୍ ଆଉ ଟାର୍ଗେଟ୍କୁ କେମିତି ଆମେ ଠିକ୍ସେ କରିପାରୁଛେ, ଆମ ଡିରେକ୍ସନ୍ ମାର୍କେଟ୍ ଯାଉଛି କିମ୍ବା ଯାଉନି, ତ ଏଇସବୁ ଜିନିଷ କମ୍ପ୍ଲିଟଲି ଶିଖିବା ଗୋଟେ ଡେମୋ ଆକାଉଣ୍ଟରେ, ରିଅଲ୍ ଆକାଉଣ୍ଟରେ ଟ୍ରେଡ଼୍ କରିବା ପୂର୍ବରୁ। ଥାର୍ଡ଼ରେ ଆମକୁ ରିଅଲ୍ ଆକାଉଣ୍ଟରେ ଟ୍ରେଡ଼୍ କରିବାର ଅଛି ଗୋଟେ ଲଟ୍ରେ। 2 ମାସ ଆମେ ଯେତିକି ଥିଓରି ପଢ଼ି ସାରିବା, ଗୋଟେ ମାସ ପ୍ରାକ୍ଟିକାଲ୍ ଡେମୋ ଆକାଉଣ୍ଟରେ ଟ୍ରେଡ଼୍ କରିସାରିଲା ପରେ ତ ଆମେ ରିଅଲ୍ ଆକାଉଣ୍ଟକୁ ଏଣ୍ଟ୍ରି କରିବା। ଆମେ ଯେଉଁ ପ୍ରଥମ 2 ମାସ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବେସିକ୍ରୁ ଆଡ଼ଭାନ୍ସ ଷ୍ଟକ୍ ମାର୍କେଟ ରିଗାର୍ଡ଼ିଂ ଯାହା ବି ନଲେଜ୍ ଅଛି, ଆମେ ଶିଖିବା। ପ୍ରଥମେ ହେଲା ଫଣ୍ଡାମେଣ୍ଟାଲ୍ ଆନାଲିସିସ୍। ଯେଉଁମାନେ ଇନଭେଷ୍ଟମେଣ୍ଟ କରନ୍ତି, ସେମାନେ ଫଣ୍ଡାମେଣ୍ଟାଲ୍ ଆନାଲିସିସ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି। ଆମେ କ'ଣ ଫଣ୍ଡାମେଣ୍ଟାଲ୍ ଆନାଲିସିସ୍ ଟିକେ ଟିକେ ଜାଣିବା, ତାପରେ ଟେକ୍ନିକାଲ୍ ଆନାଲିସିସ୍ ଭଲ ଭାବରେ ଜାଣିବା। ଟେକ୍ନିକାଲ୍ ଆନାଲିସିସ୍ ମାନେ କ'ଣ? ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟେ ଚାର୍ଟ ଅଛି। ସେ ଚାର୍ଟକୁ ଷ୍ଟଡ଼ି କରିକି, ଚାର୍ଟର ପ୍ରିଭିୟସ୍ ଡାଟାକୁ ଷ୍ଟଡ଼ି କରିକି ଆମେ ତାର ଫ୍ୟୁଚର୍ ପ୍ରାଇସ୍କୁ ପ୍ରେଡ଼ିକ୍ଟ କରିବା। ପ୍ରାଇସ୍ ଉପରକୁ ଯିବ କିମ୍ବା ତଳକୁ ଯିବ, ତା ହିସାବରେ ଆମେ ଟ୍ରେଡ଼ିଂ କିମ୍ବା ଇନଭେଷ୍ଟମେଣ୍ଟ କରିବା। ତ ସେଇଟା କୁହନ୍ତି ଟେକ୍ନିକାଲ୍ ଆନାଲିସିସ୍। ଦେନ୍ ଟେକ୍ନିକାଲ୍ ଆନାଲିସିସ୍ ଶିଖି ସାରିଲା ପରେ ଆମେ ଗୋଟେ ଷ୍ଟ୍ରାଟେଜି ତିଆରି କରିବା ଆମ ନିଜର, ଯାହା ଥ୍ରୁରେ ଆମେ ଆମ ଟ୍ରେଡ଼କୁ ଏକ୍ଜିକ୍ୟୁଟ୍ କରିପାରିବା। ଆମ ଏଣ୍ଟ୍ରି, ଏକ୍ଜିଟ୍ ଆଉ ଟାର୍ଗେଟ୍କୁ ଆମେ ଡିସାଇଡ଼୍ ନିଜେ କରିପାରିବା। ତ ତା ପାଇଁ ଆମେ 2 ମାସ ସମୟ ଦେବା। ଭଲ ଭାବରେ ଟେକ୍ନିକାଲ୍ ଆନାଲିସିସ୍କୁ ଆମକୁ ମେନ୍ ପ୍ରାୟୋରିଟି ଏଠି, ଆମେ ଟେକ୍ନିକାଲ୍ ଆନାଲିସିସ୍ କେମିତି ଚାର୍ଟକୁ ଭଲ ଭାବରେ ଏଡ଼ିଟ୍ କରିପାରିବା, କ'ଣ କ'ଣ ଇଣ୍ଡିକେଟର୍ ଅଛି, କ'ଣ ଅସିଲେଟର୍ ଅଛି, ମୁଭିଂ ଆଭରେଜ୍ ହଉ, କ୍ୟାଣ୍ଡେଲ୍ ଷ୍ଟିକ୍, ଟେକ୍ନିକାଲ୍ ଆନାଲିସିସ୍କୁ ଭଲ ଭାବରେ ଷ୍ଟଡ଼ି କରିକି ଆମେ ପ୍ରାଇସ୍କୁ କେମିତି ତାର ଫୋରକାଷ୍ଟ କରିପାରୁଛେ କି ଫ୍ୟୁଚର୍ ପ୍ରାଇସ୍କି ଆମେ କେମିତି ପ୍ରେଡ଼ିକ୍ଟ କରୁଛେ, ସେଇଟା ଭଲ ଭାବରେ ଶିଖିପାରିବା। ଫଣ୍ଡାମେଣ୍ଟାଲ୍ ଆନାଲିସିସ୍ରେ କ'ଣ କି, ଫଣ୍ଡାମେଣ୍ଟାଲ୍ ଆନାଲିସିସ୍ରେ ଆମକୁ କମ୍ପାନୀର କେତେ ତା ଉପରେ କର୍ଜ ଅଛି କିମ୍ବା ତା'ର ବର୍ଷକୁ କେତେ ପ୍ରଫିଟ୍ ହେଉଛି, ତା'ର ବାଲାନ୍ସ ସିଟ୍କୁ ଆମକୁ ପଢ଼ିବାକୁ ପଡ଼ିବ ଭଲ ଭାବରେ, କିମ୍ବା ତା'ର ଫ୍ୟୁଚର୍ରେ କ'ଣ କ'ଣ ସ୍କୋପ୍ ଅଛି। ସୋ ଯେଉଁମାନେ ଇନଭେଷ୍ଟମେଣ୍ଟ କରନ୍ତି, ସେମାନେ କମ୍ପାନୀର ଡିଟେଲ୍ସ ସବୁ ଜାଣନ୍ତି, ସୋ ଦ୍ୱାରା କି ସେମାନେ ଭଲ ଷ୍ଟକ୍କୁ ପିକ୍ କରିପାରିବେ, ଭଲ ଷ୍ଟକ୍କୁ ବାଛିପାରିବେ ଆଉ ତାକୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିପାରିବେ। ତ ଏଇଟା ନିହାତି ଦରକାର। ଯେଉଁମାନେ ବଡ଼ ବଡ଼ ଇନଭେଷ୍ଟର, ଯେଉଁମାନେ କମ୍ପାନୀ ଇନଭେଷ୍ଟମେଣ୍ଟ କରନ୍ତି, ତ ସେମାନଙ୍କୁ ଏଇଟା ଜାଣିନେବା ନିହାତି ଦରକାର। ତ ଯେତେବେଳେ ଆମେ ଶିଖିବା ଷ୍ଟେପ୍ ବାଇ ଷ୍ଟେପ୍, ସେସବୁ ଜିନିଷ ଆମେ ତାକୁ ଡିସ୍କସନ୍ କରିବା ଭଲ ଭାବରେ। ଦେନ୍ ସେକେଣ୍ଡରେ ଆମେ ଯେତେବେଳେ ସବୁ ଥିଓରି ଶିଖି ସାରିଲା ପରେ ମାର୍କେଟ ଉପରେ, ତ ଦେନ୍ ଆମକୁ ଗୋଟେ ଡେମୋ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଡେମୋ ଆକାଉଣ୍ଟରେ ଭର୍ଚୁଆଲ୍ ମନିରେ ଆମେ ଗୋଟେ ଲଟ୍ରେ ଆମେ ଟ୍ରେଡ଼ିଂ ପ୍ରାକ୍ଟିସ୍ କରିବା, କେମିତି ମାର୍କେଟରେ ଟ୍ରେଡ଼ିଂ କରାଯାଏ। ଆମେ ସେଥିରୁ କ'ଣ କରିବା? ଆମ ଏଣ୍ଟ୍ରିକି ବାଛିବା, ଆମ ଷ୍ଟପ୍ ଲସ୍ କ'ଣ, ଆମ ଟାର୍ଗେଟ୍ କ'ଣ। ଏଇ ତିନିଟା ଜିନିଷ ଜାଣି ସାରିଲା ପରେ ଆମେ ରିସ୍କକୁ ମ୍ୟାନେଜ୍ କରିବା ଶିଖିଯିବା, ଆମେ ମନି ମ୍ୟାନେଜ୍ କରିବା ଶିଖିବା ଆଉ ପୋଜିସନ୍ ସାଇଜିଂ କେମିତି କରନ୍ତି, ସେ ଜିନିଷ ଶିଖିବା। ତ ଏଇ ଜିନିଷ ତିନିଟା ନିହାତି ଦରକାର। ଟ୍ରେଡ଼ିଂ ରିଅଲ୍ ଆକାଉଣ୍ଟରେ ଟ୍ରେଡ଼ିଂ କରିବା ପୂର୍ବରୁ ଆମକୁ ଡେମୋ ଆକାଉଣ୍ଟରେ ଗୋଟେ ମାସ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମାର୍କେଟ କଣ୍ଡିସନକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତାପରେ ଆମେ ଯାଇକି ରିଅଲ୍ ଆକାଉଣ୍ଟରେ ଟ୍ରେଡ଼୍ କରିବା, ଯେଉଁଟା ଆମକୁ କନଫିଡେନ୍ସ ଦେବ। 2 ମାସ ଥିଓରି ଶିଖି ସାରିଲା ପରେ, ଗୋଟେ ମାସ ଡେମୋ ଟ୍ରେଡ଼ିଂ ପ୍ରାକ୍ଟିସ୍ କରିସାରିଲା ପରେ, ଥାର୍ଡ଼ରେ ଆମେ ରିଅଲ୍ ଟ୍ରେଡ଼ିଂ କେମିତି ଷ୍ଟାର୍ଟ କରିବା? ଆମେ ଗୋଟେ ଲଟ୍ରେ ଟ୍ରେଡ଼ିଂ ଷ୍ଟାର୍ଟ କରିବା ପ୍ରଥମେ 3 ମାସ ପାଇଁ। ସେଥିରେ ଆମ ସାଇକୋଲୋଜି ଡେଭଲପ୍ ହେବ। ଯଦି ଆମେ ରିଅଲ୍ ଆକାଉଣ୍ଟରେ ଦେଖିବା କି ନାହିଁ ପଇସା ବଢ଼ୁଛି କିମ୍ବା କମୁଛି, ତ ଆମର ଇଏ ଆମ ମାଇଣ୍ଡ ସେଟ୍କୁ ଆଫେକ୍ଟ ପକାଏ। ତ ସେଇ ଯେଉଁ ଇମୋସନ୍କୁ ଇଏ ଇମ୍ପାକ୍ଟ ପକାଏ, ତ କେମିତି ସେ ଇମୋସନ୍କୁ କଣ୍ଟ୍ରୋଲ୍ କରିବା, ଆମ ଫିଅର୍ ହଉ, ଆମ ଗ୍ରିଡ଼୍ ହଉ, ତ କେମିତି ତାକୁ ମ୍ୟାନେଜ୍ କରିବା ଇମୋସନ୍କୁ, ସେଇଟା ଆମେ କମ୍ପ୍ଲିଟଲି ରିଅଲ୍ ଆକାଉଣ୍ଟରେ ଶିଖିବା 3 ମାସ ପର୍ଯ୍ୟନ୍ତ, କି ଆମେ ଯାହା ବି ଶିଖିଛେ ତାକୁ ଠିକ୍ସେ ଆପ୍ଲାଏ କରିପାରୁଛୁ କି ନା। କଲା ପରେ, 3 ମାସ ପରେ ଯେତିକି ଆପଣଙ୍କର କନଫିଡେନ୍ସ ବଢ଼ିବ, ଆପଣ ଗୋଟେ ଲଟ୍ରୁ ଦୁଇଟା ଲଟ୍ କିମ୍ବା ତିନିଟା ଲଟ୍ କିମ୍ବା ଚାରିଟା ଲଟ୍ରେ ଆପଣ କନଫିଡେନ୍ସ ସହିତ ଟ୍ରେଡ଼୍ କରିପାରିବେ। ତ ଇଏ ଥିଲା କମ୍ପ୍ଲିଟ୍ ପ୍ରୋସିଜର୍। ଯଦି ଆପଣମାନେ ଚାହୁଁଛନ୍ତି କି ଷ୍ଟକ୍ ମାର୍କେଟକୁ ଭଲ ଭାବରେ ଶିଖିବା ପାଇଁ, କିମ୍ବା କୌଣସି ସାଙ୍ଗ କିମ୍ବା ଭାଇ କିମ୍ବା ଭଉଣୀ, ସେ ଯିଏ ହଉ, ପ୍ରତ୍ୟେକଟି ଫ୍ୟାମିଲିରେ କିଏ ନା କିଏ ଜଣେ ଟ୍ରେଡ଼ର ନିହାତି ବାହାରିବା ଦରକାର। ଟ୍ରେଡ଼ିଂ ନାଇଁ କି ଯିଏ ମନ ସିଏ କରିବ। ଟ୍ରେଡ଼ିଂକୁ ଆପଣ ଭଲ ଭାବରେ ଆଗ ଶିଖନ୍ତୁ, ତାପରେ ଡେମୋ ଆକାଉଣ୍ଟ ପ୍ରାକ୍ଟିସ୍ କରିକି ତାପରେ ରିଅଲ୍ ଆକାଉଣ୍ଟକୁ ଆସନ୍ତୁ। ତ ଆପଣ 6 ମାସ ସମୟ ଦେଲେ ଗୋଟେ ଭଲ ଟ୍ରେଡ଼ର ବନିପାରିବେ, ଏଥିରେ ଡାଉଟ୍ ନାହିଁ। ତ ଯଦି ମାନେ ଟ୍ରେଡ଼ିଂ ବିଷୟରେ ଶିଖିବାକୁ କିମ୍ବା ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ଚ୍ୟାନେଲକୁ ଓଡ଼ିଆ ଫ୍ୟୁଚର୍ ଟ୍ରେଡ଼ରକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି କିମ୍ବା ପରିବାର ଲୋକଙ୍କ ସହିତ ସେୟାର କରିପାରିବେ। Thank you.